निजर भित्रे केनसी दल रो भेदभाव नाय रखु दलमत निर्विशेष ने सभे मिलीमिशी करी जिलार विकास काम के आगे बढ़ामा शिक्षा कृषि स्वास्थ्य आर जलसेचन दिगे बलांगीर जिला के एक नंबर जिला हिसाबे गढ़मा बलांगीर सांबादिक भवन ने हेतिबार संवर्धना उत्सव ने हेतिबार कार्यक्रम ने एंता किछि कहिथिले बलांगीर जिला नु नुआ करी निर्वाचित हेतिबार विधायक माने जिला सांबादिक भवन ने स्वास्थ्य आर परिवार कल्याण मंत्री डॉक्टर मुकेश महालिंग बलांगीर विधायक कलिकेश नारायण सिंहदेव टिटलागढ़ विधायक नवीन जैन कंटाबांजी विधायक लक्ष्मण बांग को संवर्धना दिया जाइथिला खाली उपमुख्यमंत्री कनक बर्धन सिंहदेव और सांसद संगीता सिंहदेव दिल्ली जाइथिबार लागि अनुपस्थित थिले मुई तो पहला धन्यवाद देमी जिला सामाजिक संघ के जे इबडा गुडे प्लेटफार्म रे दलमत निर्विशेष रे ସମସ୍ତଙ୍କୁ ଡାକିକିରି ସମ୍ବର୍ଦ୍ଧନା କରିକିରି ଜିଲ୍ଲାର ସମ୍ପୂର୍ଣ୍ଣ ମାତ୍ରାରେ ବିକାଶ କରବାର୍ ଲାଗି ଦଳମତ ନିର୍ବିଶେଷ ତାଙ୍କର ମତାମତ ଲୋଡ଼ିଛନ୍ ସାହାଯ୍ୟ ଲୋଡ଼ିଛନ୍ ଆଉ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଇ ଯେନ୍ କାର୍ଯ୍ୟକ୍ରମ କଲି ସେଥିର୍ଲାଗି ମୁଇଁ ମୋର ହୃଦୟରୁ ଜିଲ୍ଲା ସାମ୍ବାଦିକ ସଂଘକେ ଧନ୍ୟବାଦ ଜଣାଉଛି ଦେଖୁନ୍ ସାମ୍ବାଦିକମାନଙ୍କର ଅନେକ ସମୟରେ ଅନେକ ଦାବି ଆସୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ଯେନ୍ ଇସ୍ୟୁ ଅଛି ତାକେ ଆଗାମୀ ଦିନରେ ଗୁରୁତର ସହିତ ନେଇକିରି ଆପଣଙ୍କର ଇସ୍ୟୁକେ ରିଜଲ୍ଭ କରବାର୍ ଲାଗି ଆମେ ପ୍ରୟାସ କରୁ ଦେଖୁନ୍ ଆଜି ମୁଇଁ ମେଡ଼ିକାଲ କଲେଜ ଭୀମଭୋଇ ମେଡ଼ିକାଲ କଲେଜକେ ବି ଯାଇଥିଲି ଆଉ ମୋର ଆମର ସରକାରର ପ୍ରାଥମିକତା ଏଇଟା ଯେ ରୋଗୀ ଆଉ ଡାକ୍ତର ଭିତରେ ଗୋଟେ ଭଲ ବଣ୍ଡିଂ ହଉ ଆଉ ସମ୍ବାଦ ସରବରାହର ଯେନ୍ ଆପଣମାନେ ପ୍ରତିନିଧି ହିସାବରେ ବି ଆମେ ହସ୍ପିଟାଲ ଅଥରିଟିକେ ନିଶ୍ଚିତ ଭାବରେ ଇନଷ୍ଟ୍ରକ୍ସନ୍ ଦେବୁ ଯେ ଆପଣମାନଙ୍କର ସାଙ୍ଗେ ବି ଗୋଟେ ଉତ୍ତମ ସମ୍ପର୍କ ରଖୁନ୍ ଆଉ ଆଗାମୀ ଦିନରେ ଆପଣଙ୍କର ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର କାହିଁକି ସମ୍ମାନ ଦେବାଟା ଏଇଟା ହେଉଛି ସମସ୍ତଙ୍କ କର୍ତ୍ତବ୍ୟ ବଲାଙ୍ଗୀର ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ା ଆର୍ ସମ୍ପାଦକ ଶିଶିରକାନ୍ତ ଶତପଥୀଙ୍କ ସଭାପତିତ୍ୱ ନେଇ କାର୍ଯ୍ୟକ୍ରମ ହୋଇଥିଲା ପୁର୍ଖା ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ କାର୍ଯ୍ୟକ୍ରମ ସଂଯୋଜନା କରିଥିବାର ବେଲ୍କି ବଲାଙ୍ଗୀର ଜିଲ୍ଲାର ଗୁର୍ଦୁ ସାମ୍ବାଦିକ ସିଆନ୍ ସୁଜନମାନେ ସାମିଲ ହୋଇଥିଲେ ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ